ନମସ୍କାର ଦର୍ଶକ ବନ୍ଧୁ, ମୋର ହୃଦୟର କବିତମ ପ୍ରଦେଶରୁ ଆପଣମାନଙ୍କୁ ଶ୍ରଦ୍ଧା ବିଶ୍ୱାସ ଭଲ ପାଇବା ଓ ସମ୍ମାନ। ଆଖି ସିନା ଜାଣେ ନିଦର ଠିକଣା, ଆଖି ସିନା ଜାଣେ ନିଦର ଠିକଣା, ରାତି ଆସେ ସ୍ୱପ୍ନ ନେଇ ତୁମ ଠିକଣାକୁ ହଜାଇ ଖୋଜୁଛି। ଆଖିରେ ମୋ ନିଦ ନାହିଁ, ମୋତେ କିଛି ବି ଭଲ ଲାଗେ ନାହିଁ, ଆଜି କିଛି ଭଲ ଲାଗେ ନାହିଁ, ଆଜି କିଛି ଭଲ ଲାଗେ ନାହିଁ। ହଁ ଦର୍ଶକ ବନ୍ଧୁ, ମୋ କବିତାର ଶୀର୍ଷକ ଭଲ ଲାଗେ ନାହିଁ। ଆଖି ବନ୍ଦ କଲେ ତମେ ତ ସପନ, ଆଖି ବନ୍ଦ କଲେ ତମେ ତ ସପନ, ଆଖି ଖୋଲିଦେଲେ ତମର ବନ୍ଧନ। ଆଖି ବନ୍ଦ କଲେ ତମେ ତ ସପନ, ଆଖି ଖୋଲିଦେଲେ ତମର ବନ୍ଧନ, ତମେ ଆଖିଟିଏ ମୁଁ ଅଞ୍ଜନ, ତୁମେ ହୃଦୟ ମୁଁ ତୁମ ସ୍ପନ୍ଦନ। ମୋ କବିତାର ତମେ ପ୍ରେରଣା, ମୋ କବିତାର ତମେ ପ୍ରେରଣା, ମୋ ଭାବନାର ତମେ ଭାବନା, ମୋ ସିଦ୍ଧିର ତମେ ଯେ ସାଧନା, ତମେ ପୂଜା ମୁଁ ତୁମ ବନ୍ଦନ, ତୁମେ ପୂଜା ମୁଁ ତୁମ ବନ୍ଦନ। ଜୀବନ ପୃଷ୍ଠାର ତମେ ତ ଠିକଣା, ଜୀବନ ପୃଷ୍ଠାର ତମେ ତ ଠିକଣା, ତମେ ଥିଲେ ସତେ ଜୀବନରେ ମୋର, ତୁମେ ଥିଲେ ସତେ ଜୀବନରେ ମୋର, ଏଇ ଖରା ଛାଇ ଖେଳ ହେବ ନାହିଁ ବାଟବଣା, ଏଇ ଖରା ଛାଇ ଖେଳେ ମୁଁ ହେବି ନାହିଁ ବାଟବଣା, ହେବି ନାହିଁ ବାଟବଣା। ତମେ ଚାନ୍ଦଟିଏ ମୁଁ ଯୋଛନା, ତମେ କବିଟିଏ ମୁଁ କଳ୍ପନା, ତମେ ସଞ୍ଜ ହେଲେ ମୁଁ ସଞ୍ଜନା, ତୁମେ ସଙ୍ଗୀତ ମୁଁ ତା ମୂର୍ଚ୍ଛନା, ତମେ ସଙ୍ଗୀତ ମୁଁ ତା ମୂର୍ଚ୍ଛନା। ତୁମ ବିନା ଜୀବନ ଡାଲାକେ ଯାତନା, ତୁମ ବିନା ଜୀବନ ଡାଲାକେ ଯାତନା, ତୁମ ବିନା ମୋର ଜିଇଁବା ବିମନା, ତୁମ ବିନା ମୋର ଜିଇଁବା ବିମନା, ତୁମ ବିନା ଜନ୍ମ ଭଲ ଲାଗେ ନା, ତୁମ ବିନା ଜନ୍ମ।